ଜୟ ଜଗନ୍ନାଥ ସାଙ୍ଗମାନେ। ଫାଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କାହିଁକି ନା ଆପଣ ବହୁତ କମ୍ ଟାଇମ୍ ଭିତରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସପୋର୍ଟ ବି କରିଛନ୍ତି। ଆଉ ମୁଁ ଆପଣଙ୍କୁ କ୍ଷମା ବି ମାଗୁଛି, କାରଣ ଆପଣ ବହୁତ ଦିନ ହେଲା ବହୁତ ଭାଇ ଭଉଣୀମାନେ ମୋର କହୁଥିଲେ କି ଦିଦି, ଏ ଭିଡ଼ିଓ ଆଣନ୍ତୁ, ଦିଦି, ସେ ଭିଡ଼ିଓ ଆଣନ୍ତୁ। ହେଲେ ମୁଁ ଆଣିପାରୁନଥିଲି, କାହିଁକି ନା ମୋ ଓନ୍ ଡିଷ୍ଟ୍ରିକ୍ଟ ହେଉଛି ପୁରୀ ଆଉ ମୁଁ ପୋଷ୍ଟିଂ ପାଇଛି କଟକରେ। ତ ଟିକେ ଡିଷ୍ଟାନ୍ସ ହେଇଯାଉଛି। ମୋତେ ବି ସ୍କୁଲ ଜଏନିଂ କରିବାର ଥିଲା ଆଉ ଏମିତି ହେଇକି ଟିକେ ମୋତେ ଟାଇମ୍ ମିଳୁନଥିଲା, ମୁଁ ଟିକେ ଫ୍ରି ହେଇପାରୁନଥିଲି। ତ ଆଜି ମୁଁ କିଛି ଭିଡ଼ିଓ ଆଣିଛି ଯେ ବହୁତ ଭାଇ ଭଉଣୀ କହୁଥିଲେ ଯେ ଦିଦି, ଆପଣଙ୍କ ବିଷୟରେ କିଛି କୁହନ୍ତୁ। ତ ମୁଁ ଟିକେ ଆଜି ମୋ ବିଷୟରେ କିଛି କହିବାକୁ ଚାହୁଁଛି ଆଉ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, ମୋତେ ସେଥିପାଇଁ ଟିକେ କ୍ଷମା କରିବେ। କାରଣ ଆମେ ନିଜ କଷ୍ଟ ହଉ କି ନିଜ ଇମୋସନ୍ ହଉ, ଏସବୁ ଟିକେ ଏକ୍ସପ୍ରେସ୍ କଲାବେଳକୁ ଟିକେ ଟାଇମ୍ ଲାଗେ। ତଥାପି ମୁଁ ଚେଷ୍ଟା କରୁଛି କମ୍ ଟାଇମ୍ ଭିତରେ ଟିକେ ମ୍ୟାନେଜ୍ କରିବା ପାଇଁ। ଫାଷ୍ଟ ମୁଁ କହୁଛି, ଯେମିତିକା ଗ୍ରାଜୁଏସନ୍ ପରେ କିଛି ପିଲା ଭଲ ଗାଇଡ଼ାନ୍ସ ପାଇପାରନ୍ତିନି ଆଉ କିଛି ନା କିଛି କାରଣ ପାଇଁ ସେମାନେ ବି ତାଙ୍କ ନିଜ ଟାଇମ୍ ୱେଷ୍ଟ କରିଦେଇଥାନ୍ତି। ଠିକ୍ ମୁଁ ବି ସେମିତି ଗୋଟେ ପିଲା ଥିଲି ଯେ ମୋର 2020, 21 ମୁଁ ବହୁତ ଭଲସେ ୱେଷ୍ଟ କରିଦେଇଛି। ସେଇ ଭିତରେ କରୋନା ବି ସେଇ ଟାଇମ୍ରେ ଆସିଥିଲା, କୋଭିଡ଼-19। ଆଉ ବହୁତ କିଛି କାରଣ ପାଇଁ ସାଙ୍ଗସାଥିଙ୍କ ମେଳରେ ପଡ଼ିକି ମୁଁ ବି ମୋ ଟାଇମ୍କୁ ବହୁତ ଭଲସେ ୱେଷ୍ଟ କରିଦେଇଛି ଆଉ ମୁଁ ପ୍ରିପେୟାର ବି ଭଲସେ ହେଇନଥିଲି। 2021ରେ ମୁଁ ବି ଏଡ଼ ଏକ୍ଜାମ୍ ଦେଇଥିଲି, ଷ୍ଟେଟ୍ ବି ଏଡ଼, କିନ୍ତୁ ମୋର ହେଇପାରିନଥିଲା, କାରଣ ମୁଁ ଭଲସେ ପଢ଼ିନଥିଲି। ଆଉ 2022ରେ ମୁଁ କିନ୍ତୁ ବହୁତ ଭଲସେ ପ୍ରିପେୟାର ହେଇକି ପଢ଼ିଥିଲି ଆଉ ମୋର ମୋଟୋ ବି ଥିଲା ଗୋଟେ ଯେ ମୋତେ ବି ଏଡ଼ ଯେମିତି ନହେଲେ, ଯେମିତି ହଉ ନା କାହିଁକି, ମୋତେ କ୍ୱାଲିଫାଏ କରିବାର ଅଛି। ମୋତେ ବି ମୁଁ ବି କାହା ପାଇଁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ହଁ, ମୋତେ ତାକୁ ଦେଖେଇବାର ଅଛି। ଗୋଟେ ଟାର୍ଗେଟ୍ ନେଇଥିଲି, ମୋତେ ଦେଖେଇବାର ଅଛି। ତ ସେଥିପାଇଁ ମୁଁ ବହୁତ ଭଲସେ ପଢ଼ୁଥିଲି 2022ରେ। ଆଉ ଏଜ୍ ରିଲାକ୍ସେସନ୍ ପାଇଁ ମୁଁ କଟିଗଲି। ସେଇ ଟାଇମ୍ରେ ଜେନେରାଲରେ ମୁଁ ପାଇଥିଲି ଆଉ ମୋର ଆଉ ଗୋଟେ ଦିଦିଙ୍କର ଟାଇ ହେଇଥିଲା। ତ ସେ ତାଙ୍କର ଯେହେତୁ ମୋଠୁ ଏଜ୍ ଅଧିକ, ତ ସେ ପାଇଗଲେ ଆଉ ମୁଁ ପାଇପାରିଲିନି। ତାପରେ ବହୁତ କାନ୍ଦିଥିଲି, କାରଣ ବହୁତ ସାରା ଷ୍ଟ୍ରଗଲ୍ ମୁଁ କରିଥିଲି 2022ରେ ସେ ଷ୍ଟେଟ୍ ବି ଏଡ଼ ପାଇଁ ଆଉ ହେଇପାରିନଥିଲା ମୋର। ବହୁତ କାନ୍ଦିଥିଲି, ବହୁତ ଡିମୋଟିଭେଟ୍ ହେଇଥିଲି। ବହୁତ କମ୍ ଦିନ କାନ୍ଦିଲି। ତାପରେ ଭାବିଲି, କାନ୍ଦିକି କିଛି ଲାଭ ନାହିଁ, ମୋତେ ପୁଣି ଲାଗିବାକୁ ପଡ଼ିବ ଆଉ କିଛି କରିବାକୁ ପଡ଼ିବ, ଜଣକୁ ଦେଖେଇବାକୁ ହେବ। ତାପରେ ମୁଁ ମୋର କିଛି ବଡ଼ ଭାଇ ଭଉଣୀ ହଉ କି ଗାଁରେ ସାଙ୍ଗସାଥି ହଉ କି ସମସ୍ତଙ୍କୁ ପଚାରିଥିଲି ଆନ୍ଧ୍ର ବି ଏଡ଼ ବିଷୟରେ, ଯେଉଁଟାକି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ, ସେଇଟା ପଚାରିଥିଲି। ଆମ ଘରେ ଏତେ କେହି ଏଜୁକେଟେଡ଼ ଲୋକ ନାହାନ୍ତି, ମୋ ଫ୍ୟାମିଲିରେ କେହି ନାହାନ୍ତି କି ମୋ ରିଲେଟିଭରେ କେହି ଏତେ ଏଜୁକେଟେଡ଼ ଲୋକ ନାହାନ୍ତି ମୋତେ ଠିକ୍ ରାସ୍ତା ଦେଖାଇବା ପାଇଁ। ମୁଁ ବହୁତ ଜଣଙ୍କୁ ପଚାରିଥିଲି, ବହୁତ ଭାଇ ଭଉଣୀଙ୍କୁ ପଚାରିଥିଲି ଯେ ମୁଁ ଆନ୍ଧ୍ର ବି ଏଡ଼ କରିଲେ ଠିକ୍ ହେବ କି ନାହିଁ। ବହୁତ ଲୋକ ଭଲ କହିଲେ, ବହୁତ ଲୋକ ଖରାପ କହିଲେ। ମୋ ମନରେ ବି ବହୁତ ସାରା ଡର ଥିଲା। ଫ୍ୟାମିଲିରେ ଯେତେବେଳେ ବାପା ମାଆଙ୍କୁ କହିଲି ଯେ ମୁଁ ଆନ୍ଧ୍ର ବି ଏଡ଼ କରିବି ବୋଲି, ସେମାନେ ଟିକେ ମୋତେ କହିଲେ ଯେ ଆନ୍ଧ୍ର ବି ଏଡ଼ କରିକି ଦୁନିଆ ଦୁନିଆ ପିଲା ବସିଛନ୍ତି, ତୁ ଆଉ ଅଧିକଟା କରିକି କ'ଣ କରିବୁ? ଘରେ ଘରେ ତ ଆନ୍ଧ୍ର ବି ଏଡ଼ ବାହାରିବେ, ଘରେ ଘରେ ତ ସିଟି ପିଲା ବାହାରିବେ, ତୁ ଆଉ ଅଧିକ କରିକି କ'ଣ କରିବୁ, ପଢ଼ିକି କ'ଣ କରିବୁ? ତ ମନରେ ସେଇଟା ବି ଗୋଟେ ଡର ଥିଲା। ସତ କଥା ଯେ ମାନେ ଆନ୍ଧ୍ର ବି ଏଡ଼ ହଉ କି ଅଦର ଷ୍ଟେଟ୍ ବି ଏଡ଼ ହଉ, ଏସବୁକୁ ନେଇକି ଫାଷ୍ଟ ଫାଷ୍ଟ ଆମ ମନରେ ଟିକେ ଡର ଥାଏ। ବହୁତ ସାରା ଡର ଥିଲା। ବାପା ମାଆଙ୍କ ଠାରୁ ପଇସା ନେଇକି ପଢ଼ିବାକୁ ଟିକେ ଡର ଲାଗୁଥିଲା, କାରଣ ବାପା ଏତେ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହନ୍ତି। ସେ ଜଣେ ଗୋଟେ କମ୍ପାନୀରେ କାମ କରନ୍ତି, କହିବାକୁ ଗଲେ ଦିନ ମଜୁରିଆ। ମାନେ ସେ କାମ କରିଲେ ଆମେ ଯାଇକି ଖାଇବୁ। ତ ତାଙ୍କର 5 ଟଙ୍କା ବି ଲସ୍ ହେଇଗଲେ ଆମକୁ ବହୁତ ବାଧିବ। ବାବାଙ୍କର ପଇସା ଯେମିତି ୱେଷ୍ଟ ନ ହେବ, ମାନେ ଡର ତ ଥାଏ ଯେ ଆନ୍ଧ୍ର ବି ଏଡ଼ ଭଲ କି ନଥାଏ, ଭଲ କି ନୁହଁ, ଏଇଟା ପାଇଁ ବହୁତ ଡର ଥାଏ। ତ ସେ ଟାଇମ୍ରେ ମୋ ମନରେ ବି ବହୁତ ଡର ଥିଲା। ମୁଁ ବି କ'ଣ କଲି, ଯେଉଁ ଟାଇମ୍ରେ ପିଲାମାନେ ଆଫ୍ଟର ଗ୍ରାଜୁଏସନ୍ ପରେ ଲଭ୍ ମ୍ୟାଟରରେ ହଉ କି ଯେଉଁଥିପାଇଁ ହଉ ପିଲାମାନେ କାନ୍ଦିଥାନ୍ତି, ମ୍ୟାରେଜ୍ ପାଇଁ ହଉ କି ମୋବାଇଲ୍ ପାଇଁ ହଉ କି ନୂଆ ନୂଆ ଡ୍ରେସ୍ ପାଇଁ ହଉ, ଏମିତି କାନ୍ଦିଥାନ୍ତି। କିନ୍ତୁ ସେ ଟାଇମ୍ରେ ମୁଁ ମୋର ଆଡ଼ମିସନ୍ ପାଇଁ କାନ୍ଦିଥିଲି ଯେ ମୋତେ 5000 କି 10,000 ଦିଅନ୍ତୁ, ମୁଁ ଆନ୍ଧ୍ର ବି ଏଡ଼ରେ ଆଡ଼ମିସନ୍ କରିବି। କାନ୍ଦିଥିଲି। ତାପରେ ଭାଇ ମୋର 5000 ଟଙ୍କା ଦେଇଥିଲେ ମୋତେ ଆଡ଼ମିସନ୍ କରିବା ପାଇଁ। ମୁଁ ବହୁତ ଡରି ଡରି ଗୋଟେ ସାର୍ଙ୍କ ପାଖରେ ଆନ୍ଧ୍ର ବି ଏଡ଼ ଆଡ଼ମିସନ୍ କରିଥିଲି। ତାପରେ ଭାବିଲି, ଯଦି ଘରୁ ଏମିତି ନେଇକି ପାଠ ପଢ଼ିବି, ତାହେଲେ ଯଦି ପଇସା ଲସ୍ ହେଇଯିବ ଆନ୍ଧ୍ର ବିଇଡ଼ିରେ, ତାହେଲେ ବହୁତ କଷ୍ଟ ହେବ। ତ ସେଥିପାଇଁ ମୁଁ କ'ଣ କଲି, ଡିସାଇଡ଼୍ କଲି ଯେ ମୁଁ ଗୋଟେ ପ୍ରାଇଭେଟ୍ ବିଇଡ଼ି କରିବି, ଏ ପ୍ରାଇଭେଟ୍ ଜବ୍ କରିବି। କାହିଁକି ନା ମୁଁ ଏମିତି ଭାବିଲି ଯେ ବାପା ମା' ତ ଆମକୁ ଗ୍ରାଜୁଏଟ୍ କରାଇଲେ, ମାନେ ନିଜ ଗୋଡ଼ରେ ଛିଡ଼ା କରାଇଲେ, ତାଙ୍କ ଉପରେ ଆଉ ଡିପେଣ୍ଡ ହେବା ଠିକ୍ ନୁହଁ। ଏଇଆ ଭାବିକି ମୁଁ ଗୋଟେ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ଜବ୍ ବୁଝିଲି, ନିଜ ପଇସାରେ ନିଜେ ପଢ଼ିବି ବୋଲି। ଆନ୍ଧ୍ର ବିଇଡ଼ି ହିଁ ମୋତେ ବହୁତ ଡର କରୁଥିଲା ଯେ ବାପା ମାଆଙ୍କ ପଇସା ଲସ୍ ହେଇଯିବ କାଳେ। ଆଉ ସେଥିପାଇଁ ନିଜେ ଡିସାଇଡ଼୍ କଲି ଯେ ନିଜେ ଜବ୍ କରିକି ପାଠ ପଢ଼ିବି। ଯେଉଁ ଟାଇମ୍ରେ ପିଲାମାନେ ମାନେ ଘରକୁ ଆସନ୍ତି, ଭୁବନେଶ୍ୱର ଭଳିଆ ଗୋଟିଏ ସିଟିରେ ଝିଅମାନେ ଯେଉଁଠି ସିକ୍ୟୁର୍ ନୁହନ୍ତି, ସେ ଟାଇମ୍ରେ ମୁଁ ସନ୍ଧ୍ୟା 5ଟାରେ ଆମ ଘରୁ ବାହାରିଥିଲି ଜବ୍ କରିବି ବୋଲି। ଘରୁ ବାହାରିଥିଲି, ନିଜ ପଇସାରେ ପାଠ ପଢ଼ିବି ବୋଲି ଘରୁ ବାହାରିଥିଲି। ଗୋଟେ ସଫ୍ଟୱେର୍ ଅଫିସରେ ଇଣ୍ଟରଭ୍ୟୁ ଦେଇକି ମୁଁ ଜବ୍ କରିଥିଲି। ତାପରେ ସେଠି ଭୁବନେଶ୍ୱରରେ ମୋର ଯିଏ ସାର୍ ଥିଲେ ଆଉ ମ୍ୟାଡ଼ାମ୍ ଥିଲେ, ସେ ବହୁତ ସପୋର୍ଟିଭ୍ ଥିଲେ, ବହୁତ ସପୋର୍ଟ ମୋତେ କରିଛନ୍ତି। କାହିଁକି ମୁଁ କହୁଛି ନା, ମୁଁ 2 ବର୍ଷ ଭିତରେ, ମାନେ 2022ରେ ମୁଁ ଆଡ଼ମିସନ୍ କରିଥିଲି, ମୋର ହେଲା 2022ରୁ 24 ବ୍ୟାଚ୍। କାରଣ ସେ ଭିତରେ ମୁଁ 2023ରେ OSSD qualify କରିଥିଲି ଆଉ OTET ବି କ୍ୱାଲିଫାଏ କରିଥିଲି। ଆଉ ଗୋଟେ କଥା, ଆପଣ ଯାହା ବି ପଢ଼ୁଛନ୍ତି, ମାନେ ସେ ସିଟି ହଉ କି ବିଇଡ଼ି ହଉ କି ଆପଣ ଯାହା ବି ସ୍ୱପ୍ନ ଦେଖିଛନ୍ତି, ମୋ ହିସାବରେ ତାକୁ ଆପଣ ମାନେ ଡିଗ୍ରୀ ହିସାବରେ ନେବେନି। ସବୁବେଳେ ନିଜ ସ୍ୱପ୍ନର ଗୋଟେ ପାହାଚ ଭାବିକିରି ସବୁବେଳେ ପାଠ ପଢ଼ିବେ। କାରଣ ସେତେବେଳେ ମୁଁ ପ୍ରାଇଭେଟ୍ ଜବ୍ କରୁଥିଲି ଭୁବନେଶ୍ୱରରେ। ସକାଳ 10ରୁ ସନ୍ଧ୍ୟା 7 ଥିଲା ମୋର ଡ୍ୟୁଟି ଟାଇମ୍। ସେଇ ଭିତରେ ମୁଁ କେବେ ଟାଇମ୍ ୱେଷ୍ଟ କରିନି। ଯେତେବେଳେ ବି ମୋତେ ଫ୍ରି ଟାଇମ୍ ମିଳେ, ମୁଁ ମୋର ନୋଟ୍ ବନାଏ, ପାଠ ପଢ଼େ। ମୁଁ ଏଇ ଟାଇମ୍ ମୋତେ ୱିକ୍ ବି ଲାଗୁଥାଏ, ମାନେ ଦିନ ସାରା ପରିଶ୍ରମ କରି କରି ଆସିବ, ରାତିରେ ବି ବଡ଼ି ଚାହୁଁଥିବ ଟିକେ ଶୋଇ ପଡ଼ିବା ପାଇଁ। କିନ୍ତୁ ମନରେ ଗୋଟେ ଡର ଥିଲା ଯେ ମୁଁ ଏଠିକି ଜବ୍ କରିବା ପାଇଁ ଆସିଛି କ'ଣ ପାଇଁ? ମୁଁ ତ ଆସିଛି ନା ମୋର ଲକ୍ଷ୍ୟ ପୂରଣ କରିବା ପାଇଁ। ତ ମୁଁ ଶୋଇ ପଡ଼ିଲେ ଆଉ ହେବନି। ଆପଣମାନେ ସମସ୍ତେ ଦେଖିଥିବେ, ଯେତେବେଳେ ପିଲାମାନେ ଆନ୍ଧ୍ରକୁ ଟ୍ରେନରେ ଯାଆନ୍ତି ଏକ୍ଜାମ୍ ଦେବା ପାଇଁ, କେମିତି ହୋ ହାଲା ହସ ଖୁସିରେ ଯାଇଥାନ୍ତି। କିନ୍ତୁ ମୁଁ ଗୋଟେ ପିଲା ସବୁବେଳେ ଟେନସନରେ ରହୁଥିଲି, ମାନେ ଯିବା ଟାଇମ୍ରେ ବି ଟେନସନରେ ରହୁଥିଲି। ସମସ୍ତେ ଯେତେବେଳେ ହସ ଖୁସି କରୁଥିଲେ, ସେତେବେଳେ ମୁଁ ଟେନସନ୍ ନେଉଥିଲି, ମୋର ବ୍ୟାକ୍ ଲାଗିଯିବନି ତ? ମୋତେ ମୋର ବ୍ୟାକ୍ ଲାଗିଲେ ମୋର ଟାଇମ୍ ୱେଷ୍ଟ ହେଇଯିବ। ଆଉ ମୋତେ 2 ବର୍ଷ ଭିତରେ ବିଇଡ଼ି କମ୍ପ୍ଲିଟ୍ କରିକି OTET, OSSD qualify କରିବାର ଅଛି। ମୋର ଏଇଟା ଟାର୍ଗେଟ୍ ଥିଲା। ତ ସବୁବେଳେ ମୋ ମନରେ ଗୋଟେ ଟେନସନ୍ ଥିଲା ଯେ ମୋର ଯେମିତି ବ୍ୟାକ୍ ନ ଲାଗୁ। ଯେତେବେଳେ ପିଲାମାନେ ବି ଯାଇକି ଆନ୍ଧ୍ରରେ ଶୋଇପଡ଼ନ୍ତି, ସମସ୍ତେ କୁହନ୍ତି ଯେ ଆନ୍ଧ୍ର ବିଇଡ଼ି ମାନେ ମନ ଇଚ୍ଛା ମାର୍କ ଦେଇଦିଅନ୍ତି, ପାସ୍ କରିଦିଅନ୍ତି। କିନ୍ତୁ ସେସବୁକୁ ମୁଁ ମୁଣ୍ଡରେ ପୁରେଇ ନଥିଲି ଯେ ମନ ଇଚ୍ଛା ମାର୍କ ପାଇକି ମୁଁ ପାସ୍ ହେଇଯିବି। ମୋ ମନରେ ଗୋଟେ ଡର ଥିଲା ଯେ ଯଦି ମୁଁ ଫେଲ୍ ହେଇଯିବି, ତାହେଲେ ମୋ ସ୍ୱପ୍ନର ଗୋଟେ ପାହାଚ ପଛକୁ ପଳେଇବି। ମୋ ସ୍ୱପ୍ନର ଗୋଟେ ଘଣ୍ଟା ହଉ ନା କାହିଁକି, ମୁଁ ପଛକୁ ପଳେଇବି। ତ ମୁଁ ସବୁବେଳେ ଭାବୁଥିଲି, ସେମାନେ ଯେଉଁମାନେ ଶୋଇଛନ୍ତି, ସେମାନେ ହୁଏତ ଘରୁ ଭଲସେ ପଢ଼ିକି ଆସିଥିବେ, ଆଉ ମୁଁ ତ ପ୍ରାଇଭେଟ୍ ଜବ୍ କରିଛି। ମୁଁ ଯଦି ନ ପଢ଼ିବି, ଯଦି ବ୍ୟାକ୍ ଲାଗିଯିବ, ତାହେଲେ ହୁଏତ ମୁଁ ପଛେଇ ଯିବି ଆଉ ଠିକ୍ ଟାଇମ୍ରେ ମୁଁ ମୋ ସ୍ୱପ୍ନକୁ ପୂରା କରିପାରିବିନି। ବାସ୍, ଏଇ ଡର ମୋତେ ଖାଇଯାଉଥିଲା। ସେଥିପାଇଁ ମୁଁ କ'ଣ କରୁଥିଲି, ସମସ୍ତେ ଶୋଇଲା ପରେ ବି ମୁଁ ସେମିତିକା ବସିକି ପାଠ ପଢ଼ୁଥିଲି। ଏମିତି ହେଇକି ମୋର ବିଇଡ଼ି କମ୍ପ୍ଲିଟ୍ ହେଇଗଲା। ତାପରେ 2022ରୁ 2024 ଭିତରେ, ମେ ମାସ ଭିତରେ ମୋର ବିଇଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ତା ଭିତରେ OTET, OSSD ବି କ୍ୱାଲିଫାଇ ହେଇଯାଇଥିଲା। ଭଗବାନଙ୍କ ଦୟାରୁ ଅକ୍ଟୋବର ମାସରେ LTRର ନୋଟିଫିକେସନ୍ ବାହାରିଲା, ହାଇସ୍କୁଲ ଟିଚର୍ର। ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ମେ ମାସରେ ଆମର ଏକ୍ଜାମ୍ ସରିଯାଇଥିଲା, ଅକ୍ଟୋବରରେ LTR ବାହାରିଲା, ତ ବହୁତ ଖୁସି ହେଇଯାଇଥିଲି। ତାପରେ ଅକ୍ଟୋବର ମାସରେ ସେଟାକୁ ଷ୍ଟେ ମାନେ କ୍ୟାନସେଲ୍ ହେଇଗଲା। ତାପରେ ଜାନୁଆରୀ ମାସରେ LTR notification ପୁଣି ଥରେ ବାହାରିଲା, ତ ମୁଁ ତା ପାଇଁ ଏଲିଜିବଲ୍ ହେଇଯାଇଥିଲି। ତ ମୁଁ ଭାବିନେଇଥିଲି ଯେ ଭଗବାନ ମାନେ ଚାହୁଁଛନ୍ତି ମୁଁ ଯେମିତି ଆଉ ଗୋଟେ ମାନେ ଜବ୍ ପାଏ ଆଉ ମୋ ସ୍ୱପ୍ନ ସାକାର କରିବା ପାଇଁ ଠିକ୍ ଟାଇମ୍ ଏବେ ବର୍ତ୍ତମାନ ପାଇଁ ଆସିଯାଇଛି। ଆଉ ତାପରେ ପ୍ରିଲିମିନାରୀ ଏକ୍ଜାମ୍ ଆସିଲା। ପ୍ରିଲିମିନାରୀ ଏକ୍ଜାମ୍ ଟାଇମ୍ରେ ମୁଁ ମୋର ପ୍ରାଇଭେଟ୍ ଜବ୍କୁ ଛାଡ଼ିଦେଲି। ଯେଉଁ ପଇସା ମୁଁ ସେଭିଂ କରିଥିଲି, ସେଇ ପଇସାରେ ମୁଁ ଭୁବନେଶ୍ୱରରେ ଚଳିଲି। ଦେନ୍ ପ୍ରିଲିମିନାରୀ ମୋର କ୍ୱାଲିଫାଏ ହେଇଗଲା। ପ୍ରିଲିମିନାରୀ କ୍ୱାଲିଫାଏ ହେଲା ପରେ ମୁଁ ମେନ୍ସ ପାଇଁ ପଢ଼ିଲି। ତାପରେ ମେନ୍ସର ବି ଯେତିକି ଟାଇମ୍ ବାକି ଥିଲା, ମୁଁ ପୁଣି ମୋର ମାସେ ପୁଣି ଜବ୍ କଣ୍ଟିନ୍ୟୁ ଗୋଟେ କଲି, କାରଣ ମୋତେ ଭୁବନେଶ୍ୱରରେ ଘର ଭଡ଼ା ଦେବାର ଥିଲା, ଭୁବନେଶ୍ୱରରେ ରହିବାର ଥିଲା। ତ ମୁଁ ପୁଣି ଗୋଟେ ମାସ କଣ୍ଟିନ୍ୟୁ କରିଥିଲି। ତାପରେ ସେଇ ଜୁନ୍ 23ରେ ଆମର ଏକ୍ଜାମ୍ ହେବାର ଥିଲା, ଷ୍ଟେ ଲାଗିଗଲା। ତ ମୋତେ ପଢ଼ିବା ପାଇଁ ଟାଇମ୍ ମିଳିଗଲା। ପଢ଼ିଲି ମୁଁ ଆଉ ତାପରେ ମୋର ମେନ୍ସ ବି କ୍ଲିଅର୍ ହେଇଗଲା। ତାପରେ ଆପଣମାନେ ସମସ୍ତେ ଏଲ୍ଟିଆର୍ର କିଛି ନା କିଛି କାହାଣୀ ଜାଣିଥିବେ। ପିଲାମାନେ ବହୁତ ସାରା କେସ୍ କରିକି ଷ୍ଟେ ଲଗେଇଥିଲେ। ସେଇ ଭିତରେ, ବହୁତ ସାରା କଷ୍ଟ ଭିତରେ ଆମେ କେସ୍କୁ ଇଣ୍ଟରଭେନ୍ ଫାଇଲ୍ କରି ପାସ୍ କଲୁ। ତ ଏଥିରୁ ଆପଣମାନେ କ'ଣ ଜାଣିଲେ କହିଲେ? ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋର କିଛି ଭାଇ ଭଉଣୀମାନେ କହିଥାନ୍ତି ଯେ ଆମକୁ ନା କାହା ପାଇଁ ଟାଇମ୍ ୱେଷ୍ଟ କରିବାର ନାହିଁ। ମୁଁ ବି ଆପଣମାନଙ୍କ ଭଳିଆ, କାହା ନା କାହା ଭଳିଆ ମୁଁ ବି ଟାଇମ୍ ୱେଷ୍ଟ କରିଦେଇଛି। ତ ଆଫ୍ଟର ଟାଇମ୍ ୱେଷ୍ଟ ପରେ ବି ଆମେ ସେସବୁକୁ ଧରିକି ବସିଲେ ହେବନି। ଆମେ ଫାଇନାନ୍ସିଆଲି ହଉ କିମ୍ବା ସେ ଲଭ୍ ମ୍ୟାଟର୍ରେ ହଉ, ଆମେ କାହା ପାଇଁ ଟାଇମ୍ ୱେଷ୍ଟ କରିବାର ନାହିଁ। ଯଦି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆମର ହେଉଛି, କାରଣ ଆମେ ଏଇ ଲାଇନ୍ରେ ଯେଉଁମାନେ ବି ଯାଉଛେ, ଆମର 90% ପିଲା ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବେ, 10% ପିଲା ଆମର ଗୋଟେ ଭଲ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବେ, ଯେଉଁମାନଙ୍କୁ ବାପା ମା' ସାହାଯ୍ୟ କରିଥାନ୍ତି। ଆଉ 90% ପିଲା ଯେଉଁମାନେ, ସେମାନେ ନିଜେ କିଛି ନା କିଛି ପ୍ରାଇଭେଟ୍ ଜବ୍ ହଉ କି ପାର୍ଟ ଟାଇମ୍ ଜବ୍ ହଉ, ନିଜେ କିଛି ନା କିଛି କରିକିରି ପଢ଼ାକୁ କଣ୍ଟିନ୍ୟୁ କରିଥାନ୍ତି। ତ ଆମେମାନେ ଯଦି ସେଇ ମାନେ ଅସୁବିଧାକୁ ନେଇକି ସବୁବେଳେ ପଛକୁ ମାନେ ପଛ ଘୁଞ୍ଚା ଦେଇଦେବା, ତାହେଲେ ସେଇଟା ହେଇପାରିବନି। ଆମକୁ ନିଜକୁ କିଛି କରିବାକୁ ପଡ଼ିବ। ଯଦି ଆମେ ସ୍ୱପ୍ନ ଦେଖିଛେ, ତ ଆମ ସ୍ୱପ୍ନକୁ ଆମକୁ ହିଁ ସକ୍ସେସ୍ କରିବାକୁ ପଡ଼ିବ। ଆମେ କାହାକୁ ଏଥିପାଇଁ ଦାୟ ଦେବାନି, ନା ବାପା ମାଆଙ୍କୁ ଦେବା, ନା ଫ୍ୟାମିଲିକି ଦେବା, ନା ପଡ଼ୋଶୀମାନଙ୍କୁ ଦେବା, କାହାକୁ ବି ନାହିଁ। ମାନେ ଆମ ଦୁଃଖ, ଆମ କଷ୍ଟ, ଆମ ସଂଘର୍ଷ ବହୁତ କମ୍ ଲୋକଙ୍କ ଆଖିକି ଦେଖାଯାଏ, କିନ୍ତୁ ଆମ ସଂଘର୍ଷ, ଆମର ଯେଉଁ ସକ୍ସେସଟା ସାରା ଦୁନିଆକୁ ଦେଖାଯାଏ। ତ ସେଇ ହିସାବରେ ଆପଣ କେବେ ନିଜ ବାପା ମାଆଙ୍କୁ ବି ଦୋଷ ଦେବେନି ଯେ ବାପା ମାଆଙ୍କର ପଇସା ନଥିବା ହେତୁ ମୁଁ କିଛି କରିପାରିଲିନି। ବାପା ମାଆ ଆମକୁ ଗ୍ରାଜୁଏଟ୍ କରେଇଲେ ଆଉ ଆମକୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ମୂଳଦୁଆ ପକାଇଦେଲେ। ତ ତାଙ୍କୁ ଆମେ ଦୋଷ ଦେବାନି କେବେ। ନିଜେ କିଛି ନା କିଛି କରିକି ଆଗକୁ ଯିବା। ଆଉ ରହିଲା କାହା ପାଇଁ ଟାଇମ୍ ୱେଷ୍ଟ କରିବା, ଲଭ୍ ମ୍ୟାଟର୍ରେ ହଉ କି ଯାହା ବି ହଉ, କାହା ପାଇଁ କାନ୍ଦିକି ଟାଇମ୍ ୱେଷ୍ଟ କରିବା, ଏସବୁ ଜମା କରନ୍ତୁ ନାହିଁ। କାରଣ ଆମ ବାପା ମା' ଆମକୁ ଜନ୍ମ କରିଛନ୍ତି। ଆମେ କାହା ପାଇଁ, କ'ଣ ପାଇଁ ନିଜ ଭବିଷ୍ୟତକୁ ବର୍ବାଦ କରିବା? ହୁଏତ ଆମମାନଙ୍କର କିଛି ଭଲ କାମରେ ଆମ ବାପା ମାଆଙ୍କର ଡ୍ରିମ୍ ବି ସକ୍ସେସ୍ ହେଇପାରିବ ଆଉ ଆମକୁ ଗୋଟେ ଭଲ ଲାଇଫ୍ ମିଳିପାରିବ। ତ ଆମେ କ'ଣ ପାଇଁ କାହା ପାଇଁ ଟାଇମ୍ ୱେଷ୍ଟ କରିବା? ତ ଆମେ ଯଦି ବି ବାହାନା କରୁଛେ, ତ ଆମ ଫ୍ୟୁଚର୍ ଏଥିରେ ନଷ୍ଟ ହେଉଛି। ଆମେ କାହା ପାଇଁ ବାହାନା କରିବାର ନାହିଁ। ଆମେ ନିଜ ପାଇଁ କିଛି କରିବାର ଅଛି। କାହା ପାଇଁ ଟାଇମ୍ ବି ୱେଷ୍ଟ କରିବାର ନାହିଁ। ଆମ ପାଇଁ, ଆମ ବାପା ମାଆଙ୍କ ପାଇଁ କିଛି ନା କିଛି କରିବାର ଅଛି। ସକ୍ସେସ୍ ତ ସାରା ଦୁନିଆ ଦେଖିବ, କିନ୍ତୁ ସଂଘର୍ଷ ବହୁତ କମ୍ ଲୋକ ଦେଖିବେ। ମୁଁ ଜାଣିନି ମୁଁ କ'ଣ ଆପଣମାନଙ୍କୁ ସବୁ କହିଛି। ବହୁତ କମ୍ ଟାଇମ୍ ଭିତରେ ମୁଁ କିଛି କହିବା ପାଇଁ କହିଛି ଆପଣଙ୍କୁ। ଆଉ ଯଦି କିଛି ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିବେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଆଉ କିଛି କ'ଣ ମାନେ ଜାଣିବାର ଥିବ ଆପଣଙ୍କୁ, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଚେଷ୍ଟା କରିବି ତାକୁ ବହୁତ